ଦର୍ଶକ ବନ୍ଧୁ, ପୁଣି ଥରେ ବାବୁସାନ ମହାନ୍ତି ଏବଂ ଏଲିନା ସାମନ୍ତରାୟଙ୍କୁ ନେଇ ନିର୍ମାଣ ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ଗଜପତି। ଏହି ଫିଲ୍ମଟିରେ ବାବୁସାନ ମହାନ୍ତି ଏବଂ ଏଲିନା ସାମନ୍ତରାୟଙ୍କୁ ମୁଖ୍ୟ ନାୟକ ଏବଂ ନାୟିକା ଭାବରେ ଅଭିନୟ କରୁଥିବାର ଦର୍ଶକ ଦେଖିବାକୁ ପାଇବେ। ଦର୍ଶକ, 2015 ବାବୁସାନ ମହାନ୍ତି ଏବଂ ଏଲିନାଙ୍କ ସୁପରହିଟ୍ ଓଡ଼ିଆ ଫିଲ୍ମ ଲଭ୍ ଷ୍ଟେସନ୍କୁ ଦେଖିବାକୁ ପାଇଥିଲେ। ଏହି ଫିଲ୍ମରେ ବାବୁସାନ ମହାନ୍ତି ଏବଂ ଏଲିନା ସାମନ୍ତରାୟଙ୍କ ଲଭ୍ ରୋମାନ୍ସକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ ମଧ୍ୟ କରିଥିଲେ। ଏବେ ପୁଣି ଥରେ ବାବୁସାନ ମହାନ୍ତି ଏବଂ ଏଲିନା ସାମନ୍ତରାୟଙ୍କୁ ନେଇ ଆସିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ଗଜପତି। ଏବେ ଏହି ଫିଲ୍ମଟିର ସୁଟିଂ ଖୁବ୍ ଜୋରସୋରରେ ଚାଲିଅଛି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଏହି ଫିଲ୍ମର ସୁଟିଂ ଆସନ୍ତା ମାସରୁ ଏକ ମାସ ପର୍ଯ୍ୟନ୍ତ ଚାଲିବ। ଏହି ଫିଲ୍ମର ସୁଟିଂ ସରିବା ପରେ ଏହି ଫିଲ୍ମର ଗୀତର ସୁଟିଂ ଓଡ଼ିଶା ବାହାରେ କରାଯିବ। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ବାବୁସାନ ମହାନ୍ତି ଏବଂ ଏଲିନା ସାମନ୍ତରାୟଙ୍କ ନୂଆ ଓଡ଼ିଆ ଫିଲ୍ମ ଗଜପତି ଚଳିତ ବର୍ଷ ଦୁର୍ଗାପୂଜାକୁ ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବାବୁସାନ ମହାନ୍ତିଙ୍କ ପୂର୍ବରୁ ରିଲିଜ୍ ହୋଇଥିବା ବିଦ୍ୟାରାୟଣ ଫିଲ୍ମଟି ସାରା ଓଡ଼ିଶାରେ ଫ୍ଲପ୍ ହୋଇଯାଇଥିଲା, ଯାହାଫଳରେ ବାବୁସାନ ମହାନ୍ତି ବହୁତ ଟେନସନ୍ରେ ଆସିଯାଇଥିଲେ। ବାବୁସାନ ମହାନ୍ତି ଏବେ କହିଛନ୍ତି, ତାଙ୍କର ଆଗାମୀ ନୂଆ ଓଡ଼ିଆ ଫିଲ୍ମ ଗଜପତି ସାରା ଓଡ଼ିଶାରେ ସୁପରହିଟ୍ ହେବ। ଏହି ଫିଲ୍ମର କାହାଣୀ ଦର୍ଶକମାନଙ୍କୁ ବହୁମାତ୍ରାରେ ପସନ୍ଦ ମଧ୍ୟ ଆସିବ। ବାବୁସାନ ମହାନ୍ତି ଏବଂ ଏଲିନା ସାମନ୍ତରାୟଙ୍କ ନୂଆ ଓଡ଼ିଆ ଫିଲ୍ମ ଗଜପତି ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼୍ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।